ଜୟ ଜଗନ୍ନାଥ। ଜଗନ୍ନାଥ ଶରଣମ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିନବା ଆଜିର କଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆଜି 19/5/2026, ମଙ୍ଗଳବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଆଜି ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 13 ମିନିଟ 28 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 12 ମିନିଟ 30 ସେକେଣ୍ଡ। ଆଜି ଏକପାଦ ପୁଷ୍କର ଦୋଷ ରହିଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର। ଆଉ ତୃତୀୟାର ଏକୋଦିଷ୍ଟ ଏବଂ ପାର୍ବଣ, ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ। ପୋଟଳ ଭକ୍ଷଣ ଦିନରେ ନିଷେଧ, କିନ୍ତୁ ଦୁଇ ପ୍ରହର 2ଟା ବାଜି 31 ମିନିଟ ପରେ ମୂଳା ଭକ୍ଷଣ ନିଷେଧ। ଆସନ୍ତୁ ଜାଣି ନବା କଣ ରହିଛି ଆଜିର ଦିନ ଯାକର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 37 ମିନିଟ ମଧ୍ୟରେ ପାଇବେ ଆପଣମାନେ ଶୁଭ ବେଳା। ପୁଣି 10ଟା ବାଜି 48 ମିନିଟ ଠାରୁ 11ଟା ବାଜି 36 ମିନିଟ ମଧ୍ୟରେ ପାଇବେ ଶୁଭ ବେଳା। ତାପରେ ସୂର୍ଯ୍ୟ ଅସ୍ତ ଠାରୁ ରାତ୍ରି 7ଟା ବାଜି 3 ମିନିଟ ମଧ୍ୟରେ ପାଇବେ ଶୁଭ ବେଳା। ପୁନଃ 12ଟା ବାଜି 40 ମିନିଟ ଠାରୁ 3ଟା ବାଜି 4 ମିନିଟ ପର୍ଯ୍ୟନ୍ତ ଆପଣ ପାଇବେ ଶୁଭ ବେଳା ରାତ୍ରିରେ। ଆଜି ମାହେନ୍ଦ୍ର ବେଳା ରହିଛି ଦିନ 10ଟା ବାଜି 1 ମିନିଟ ଠାରୁ 10ଟା ବାଜି 48 ମିନିଟ ମଧ୍ୟରେ। ତାପରେ 11ଟା ବାଜି 36 ମିନିଟ ଠାରୁ 12ଟା ବାଜି 24 ମିନିଟ ମଧ୍ୟରେ। ତାପରେ ପାଇବେ ରାତି 8ଟା ବାଜି 40 ମିନିଟ ଠାରୁ 10ଟା ବାଜି 16 ମିନିଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣି ନବା 12ଟି ଯାକ ରାଶିଙ୍କର କଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଉଚ୍ଚ ଆଶା ପୋଷଣ କରିବେ। ବହୁତ ବଢିଆ। ବଡ ହେବା ପାଇଁ ଯେବେ କର ଆଶା, ଉଚ୍ଚ ହେବା ପାଇଁ ଯେବେ କର ଆଶା, ଦୃଢ କର ତମ ନିଜ ମାତୃଭାଷା। ବହୁତ ବଢିଆ। ବୃଷ ରାଶି, ଆଳସ୍ୟ ଦେଖାଦବ। ଆଉ ମିଥୁନ ରାଶି, ଆଜି ସ୍ତ୍ରୀ ଚନ୍ଦ୍ର। କର୍କଟ ରାଶି, ବ୍ୟୟ ବୃଦ୍ଧିର ସମ୍ଭାବନା ରହିଛି। ସିଂହ ରାଶି, ଧନ ପ୍ରାପ୍ତିର ଯୋଗ ଅଛି। କନ୍ୟା ରାଶି, ଆଜି ଦୁଃଖ ଭୋଗ କରିପାରନ୍ତି। ତୁଳା ରାଶି, ଆଜି ସହାୟତା ପ୍ରାପ୍ତି ହେବେ। ବିଛା ରାଶି, ଶରୀର ପୀଡା ଦେଖା ଦେଇପାରେ। ଧନୁ ରାଶି, ପାରିବାରିକ ସୁଖ ଆଜି ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟ ସିଦ୍ଧିର ଯୋଗ ରହିଛି। ଆଉ କୁମ୍ଭ ରାଶି, ଚିନ୍ତା ଦୁଶ୍ଚିନ୍ତା ଭିତରେ ଦିନଟି ଅତିବାହିତ କରିପାରେ। ମୀନ ରାଶି, ବାଦ ବିବାଦ ଭିତରେ ଆଜି ଛନ୍ଦି ହେଇପାରନ୍ତି, କିନ୍ତୁ ସମାଧାନ ବାହାରିବ। ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।